ଦେଖନ୍ତୁ, କ୍ଷେତରେ ଭରି ହୋଇ ରହିଛି ରଙ୍ଗ ବେରଙ୍ଗର ଫଳ। କିଛି ତ ତରଭୁଜ ଭଳି ମନେ ହେଉଥିବା ବେଳେ ଆଉ ପୁଣି କିଛି ହଳଦିଆ ଦିଶୁଥିବାରୁ ଏ ଫଳ ସବୁ କ'ଣ ବୋଲି ନିଶ୍ଚିନ୍ତ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ହଁ ଆଜ୍ଞା, ଏସବୁ ହେଉଛି ଗୋଟିଏ ଗୋଟିଏ ବିଦେଶୀ ତରଭୁଜ। ଦେଖିବାକୁ ଯେମିତି ସୁନ୍ଦର, ସ୍ୱାଦ ବି ସେମିତି ବଢ଼ିଆ। ବିଦେଶୀ ପ୍ରଜାତିର ଖରାଦିନିଆ ତରଭୁଜ ଚାଷ ଖାଡ଼ିସୋଲ ପଞ୍ଚାୟତ ଚାଷୀଙ୍କର ଭାଗ୍ୟ ଖୋଲିଦେଇଛି। ମାତ୍ର 2.5 ମାସରେ ଏକର ପିଛା ଲକ୍ଷାଧିକ ଟଙ୍କା ରୋଜଗାର ହେଉଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ଅଧୀନ ଦାନ୍ତିଆ ମୁହାଁ ଖାଡ଼ିସୋଲ ପଞ୍ଚାୟତ ଏବେ ବିଦେଶୀ ତରଭୁଜର ହବ୍। କେବଳ ସ୍ଥାନୀୟ ଅଞ୍ଚଳ କି ଜିଲ୍ଲା ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ। ଧାନ ଚାଷ ପରେ ପଡ଼ିଆ ଜମିରେ ଏଭଳି ଚାଷ 2 ଗୁଣା ଲାଭ ଦେଇଥିଲା, ଯାହା ଅଞ୍ଚଳର ଚାଷୀଙ୍କୁ ଏଥିପ୍ରତି ଆକୃଷ୍ଟ କରିଥିଲା। ଏବେ 15ରୁ ଉର୍ଦ୍ଧ୍ୱ ଚାଷୀ 20 ଏକର ଜମିରେ 4 ବିଦେଶୀ କିସମର ତରଭୁଜ ଚାଷ କରିଛନ୍ତି। NoNew6 ସଂସ୍ଥା ପକ୍ଷରୁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଥିବା ବେଳେ ପାରମ୍ପରିକ କୃଷିରୁ କିଛି ନୂଆ କରିବାର ଲକ୍ଷ୍ୟ ଓ ଦୃଢ଼ ଇଚ୍ଛାଶକ୍ତି ଫଳରେ ଏହି ଚାଷକୁ କରିବା ସମ୍ଭବ ହୋଇପାରିଛି। ଚାଷୀମାନେ କେଇ ହଜାର ଟଙ୍କା ବିନିଯୋଗ କରି 2ରୁ 2.5 ମାସ ମଧ୍ୟରେ 2 ଗୁଣା ଲାଭ ପାଉଛନ୍ତି। ପରିଶ୍ରମ ତ ସେଟାର ହିସାବ ନାହିଁ। ପରିଶ୍ରମ ଆମର ମାନେ ଛୁଆ ପିଲା ସମସ୍ତେ ଖରା ହଉ ବର୍ଷା ହଉ ସବୁଦିନ ଆମେ ଆସୁଛେ। କୋରା ହେଇଛି ଯେହେତୁ ମାନେ ତ ଆସତେ ହବ ନା, ଆଉ କଷ୍ଟଟା କହି ହବନି, ସେଟା ବହୁତ କଷ୍ଟ। ଆଉ କୋରା ହଉଛି ଖାଲି ମାନେ ଜାଗା କା ସବୁ ପଡ଼ିଆରେ ଥିଲା, ବର୍ଷା ଦିନେ ଧାନ ଚାଷ ହୁଏ ଆଉ ଖରାଦିନେ ଏମିତିରେ ଫାଙ୍କା ଥାଏ, ତ ସେଥିପାଇଁ ଚାଷ କରା ହଉଛି ବେକାର କିନେ ତାରେ ପଡ଼ିଆ ରହିବ। ଆଉ ଇଏ ହେଲେ ଅଧମାଣ୍ଡରେ ବି କଟିପତି, ଆଉ ନହେଲେ ପୁରା ମାନେ ଗରିବ ଠୁ ଗରିବ ହେଇଯିବେ। ଏ ପାଣି ଯଦି କୁଆପଥର ପାଣି ଆସିଯାଇଛି ମୁଣ୍ଡରୁ ଚାଲିଯିବ, ଏ ମାନେ ମୂଳ ବି ମିଳିବନି। ଆଉ ଯଦି କୁଆପଥର ବର୍ଷା ନ ହେଇଛି ତେବେ ସେ ଅଧମାଣ୍ଡାରେ ବି 80,000 ଲକ୍ଷେ ଟଙ୍କା ବିଡ଼ିଯିବ। 1.5 ଏକର କରିଛି ଆଉ ତରଭୁଜ ଆଗ ଭଳିଆ ଏଇଟା ବେଶୀ ଫାଇଦା ମିଳୁଛି। ଆଉ ଯଦି ବିକ୍ରି କରିବା ପାଇଁ ଆପଣ କେମିତି ସୁଯୋଗ ଅଛି, କେଉଁଠି କେଉଁଠି ବିକ୍ରି କରୁଛନ୍ତି, କ'ଣ କହିବା ପାଇଁ? ନ୍ୟାସନାଲ୍ କଡ଼େ ବିକ୍ରି ହେଉଛି, କୋଲକାତା ମଧ୍ୟ ପଠାଉଛି, ଆଉ ବାଇପଦା ଯାଉଛନ୍ତି, ବାଲେଶ୍ୱର ବେପାରୀ ନେଉଛନ୍ତି 25 ଟଙ୍କା କିଲୋ ଦେଉଛି। କୃଷି ବିଭାଗ ପରାମର୍ଶରେ ଅଞ୍ଚଳର 2ରୁ 3 ଜଣ ଚାଷୀ ମିଠା ମକା ବା ସୁଇଟ୍ କର୍ନ ବେବି କର୍ନ ଚାଷ ଆରମ୍ଭ କରିଥିଲେ। ଏହାପରେ 4 ବର୍ଷ ପୂର୍ବେ ଆରମ୍ଭ କଲେ ବିଦେଶୀ ତରଭୁଜ ଚାଷ। ବାହାର ସବୁଜ ଭିତର ହଳଦିଆ ଏବଂ ବାହାର ହଳଦିଆ ଭିତର ଲାଲ ଭଳି ବିଦେଶୀ ପ୍ରଜାତିର ତରଭୁଜ ଚାଷ ଆରମ୍ଭ କରିଥିଲେ। ଚଳିତ ବର୍ଷ ପ୍ରଥମ କରି ମକ୍ସମିଲନ କିସମ ଲଗାଇଛନ୍ତି ଚାଷୀ। ତରଭୁଜ ଚାଷ ନିମନ୍ତେ ଏକର ପିଛା ହାରାହାରି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆୟ ହେଉଛି 1 ଲକ୍ଷରୁ 1,20,000 ଯାଏଁ। ମଞ୍ଜି ପୋତିବା ଠାରୁ ରକ୍ଷଣାବେକ୍ଷଣ ଅମଳ ପାଇଁ ପାଖାପାଖି 2.5 ମାସ ସମୟ ଲାଗୁଛି। ଧାନ ଅମଳ ପରେ ଡିସେମ୍ବର ଶେଷ ଭାଗରେ ମଞ୍ଜି ପୋତିଲେ 15 ମାର୍ଚ୍ଚ ସୁଦ୍ଧା ତରଭୁଜ ଅମଳକ୍ଷମ ହୋଇଯାଉଛି। ଅମଳ ପରେ ପୁନର୍ବାର ଧାନ ଚାଷ ହେବାକୁ ଚାଷୀ ହାତରେ ଆହୁରି 2.5 ମାସ ସମୟ ରହୁଛି। ତେଣୁ ତରଭୁଜ ଚାଷ ପରେ କ୍ଷେତରେ ସଲରା ଏବଂ ମରିଷଖଡ଼ା ଶାଗ ଚାଷ ମଧ୍ୟ କରାଯାଉଛି। ବର୍ଷକରେ ଗୋଟିଏ ଜମିରୁ 3 ପର୍ଯ୍ୟାୟରେ ଫସଲ ଉତ୍ପାଦନ କରି ଚାଷୀ ବେଶ ଲାଭବାନ ହୋଇପାରୁଛନ୍ତି। ଆରୋହୀ, ବିଶାଳା ଏବଂ ସରସ୍ୱତୀ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଛି। ସେହିପରି ମକ୍ସମିଲନ ଦର 60 ଟଙ୍କା ପ୍ରତି କିଲୋ ରହିଛି। ଦର ଅଧିକ ରହୁଥିଲେ ମଧ୍ୟ ମକ୍ସମିଲନର ଚାହିଦା ଅଧିକ ବୋଲି ଚାଷୀ କହିଛନ୍ତି। ଏପରିକି ଏଭଳି ବିଦେଶୀ ତରଭୁଜର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଫଳ ବ୍ୟବସାୟୀମାନେ ମଧ୍ୟ ଛୁଟି ଆସୁଛନ୍ତି ଏହି ଚାଷୀମାନଙ୍କ ପାଖକୁ। ଆର ଡିମାଣ୍ଡ ଭଲ ରହୁଛି, ବହୁତ ଭଲ ମିଠା ରହୁଛି। ମାର୍କେଟରେ ଯେ ତରଭୁଜ ମିଳୁଛି ତାଠୁ ଇଏ ବହୁତ ଭଲ ତରଭୁଜ, ଆମେ ଆସିକି ଏଠୁ ନେଉଛୁ, ଆଗରୁ ବି ନେଉଥିଲୁ, ଏବେ ବି ନେଉଛୁ ଆସିକି, ବହୁତ ଭଲ ରହୁଛି ୟାର। ଆକ୍ଚୁଆଲି ଆମେ ଆଇଡ଼ିଆ ପାଇଥିଲେ ଆମର ଯେଉଁ ଏ ଯେଉଁ ନନିୟୁ କମ୍ପାନୀର, ତାକୁ ଗୋଟେ ସୁପରଭାଇଜର ଆସିଥିଲା ଆମ ପାଖକୁ। ଆମର ଯେଉଁ VAW ଅଛି ଭକ୍ତୋଷ କୁମାର ମହାନ୍ତ, ତାଙ୍କରି ମାର୍ଫତରେ ଆସିଥିଲେ ଆମକୁ, ଆମ ସାଙ୍ଗରେ ସେ ଯୋଗାଯୋଗ କରିଥିଲେ। ମୁଁ ଏଠି ମକା ଚାଷ କରୁଥିଲି, ଆପଣମାନେ ଜାଣିଥିବେ ତ, ଆଗକୁ ଦାନ୍ତିଆ ମୋ ଛକରେ ମକା ସୁଇଟକର୍ ମକା କହିଲେ ଫେମସ୍ ହେଇଯାଇଥିଲା, ତ ସେଇଠୁ ଆସିକି ସେ ଆମକୁ ଯୋଗାଯୋଗ କରିଥିଲେ, ସେଇଠୁ ଆମେ ଇଏ କରିକି ଚାଷ କରୁଛୁ, ଆମେ ମିଟିଂ କରିକି।
ଲକ୍ଷ ଲକ୍ଷ ଟଙ୍କାର ମଞ୍ଜି କିଣି ଏଭଳି ବିଦେଶୀ ତରଭୁଜ ଚାଷ କରିବା ଚାଷୀଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିବାବେଳେ ଏହି ଖରିସୋଲ ପଞ୍ଚାୟତର ଚାଷୀ ନିଜ ପରିଶ୍ରମ ବଳରେ ସଫଳ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମୟୂରଭଞ୍ଜ ବାରିପଦାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।